ହ୍ୟାଲୋ ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ମୋ ବ୍ଲଗ୍ ସବୁବେଳେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ମୁଁ ଆସିଛି ଗୋଟେ ଭଲ ଜାଗାକୁ, ଯାହାକି ସମସ୍ତେ ପିଲାଦିନେ ସ୍ମୃତି ରହିଥାଏ, ତାହା ହେଉଛି ଆମ ପିଲାଦିନର ସ୍କୁଲ। ଆପଣମାନଙ୍କୁ ମୁଁ ଆଗକୁ ଦେଖୁଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ବହୁତ ପୁରୁଣା ଏ ଘର ଗୁରା, ସ୍କୁଲଟା ବହୁତ ପୁରୁଣା। ଆମେ ଜନ୍ମ ହେଇନଥିବୁ ଏଇ ରୁମ୍ରା ହେଇଛି। ଏଇଟା ପ୍ରଥମ ପଞ୍ଚମ ଷଷ୍ଠ ଶ୍ରେଣୀରେ ଦେଖନ୍ତୁ। ଏଇଟା ଦେଖନ୍ତୁ ଆମ ରୋଷେଇ ଘର, ଆମେ ଏଇଠି ଥାଳି ଧରି ଲାଇନ ଲାଗି ଖାଇବା ପାଇଁ ଆସୁ, ଏଇ ବାରଣ୍ଡାରେ ଆମେ ବସୁ ଖାଇବା ପାଇଁ। ଫୁଲ ଗଛ ଦେଖନ୍ତୁ ଆମେ ଲଗେଇଥିଲୁ ପଢ଼ିଲା ବେଳେ ସମସ୍ତେ, ଇଏ ବି ସେଇଥିରେ ସାମିଲ ଅଛି। ଦେଖନ୍ତୁ ଟ୍ୟାପ୍ ଆଗକୁ ତ ନଥିଲା, ଏବେ କରୋନା ପରେ ଟ୍ୟାପ୍ ଆସିଛି। ଏଇଟା ଦେଖନ୍ତୁ, ଜାଣିପାରିବେ ଏଇଟା କ'ଣ? ଦେଖନ୍ତୁ ଏ ଟ୍ୟୁବ୍, ଦେଖନ୍ତୁ ଆମେ କବାଡ଼ି ଖେଳୁ। ଏଇ ଗଛ ଦେଖନ୍ତୁ ଆମେ ଚଢ଼ିକି ବସୁ କେତେ, ଏଇ ଗଛରେ ମଧ୍ୟ ଆମ ଅଷ୍ଟପ୍ରହରୀ ହେଲେ ଏଇ ଦେବଦାରୁ ଗଛରେ ଆମେ ଆସି ଡାଳ ନିଉ। ଏ ଦେଖନ୍ତୁ ଆମ ସ୍କୁଲ ଟ୍ୟୁବ୍ୱେଲ୍ ଅଛି, ପିଲାଦିନେ ପଢ଼ିଲା ବେଳେ ଏଇଠି ପାଣି ପିଉ। ଏଇଠି ମଧ୍ୟ ବହୁତ ସାରା ପିଲା ତଳେ ପଡ଼ିଛନ୍ତି। ଆଉ ଦେଖନ୍ତୁ ବେଲ ଗଛ, ଏଇଟା ବହୁତ ପୁରୁଣା, ଆମେ ଛୋଟ ପିଲାବେଳୁ ବି ବେଲ ଗଛ ଦେଖି ଆସିଛୁ। ଆଉ ଦେଖନ୍ତୁ ଆମେ ୟୁ ପି ସ୍କୁଲ, ଏଇଟା ହେଉଛି ପ୍ରଥମ ଶ୍ରେଣୀ, ଆମେ ଏଇଠି ବହୁତ ପଢ଼ିଛୁ, ବହୁତ ମଜାମସ୍ତି ଚାଲିଛି। ଆଉ ଏଇଟା ଦେଖନ୍ତୁ ଆମ ଅଫିସ୍ ଘର, ଦେଖନ୍ତୁ ଦେଖନ୍ତୁ ଦେଖିବା ଜାଣିପାରିବେ। ଦେଖନ୍ତୁ ୟୁ ପି ସ୍କୁଲ, ଏ ଚିତ୍ରଟା, ଏ ଚିତ୍ର ନଥିଲା ଆଗରୁ, ଏବେ ଚିତ୍ର ହେଇଯାଇଛି। ଦେଖନ୍ତୁ ଏଠି ପାରା ବସେ, ଆମେ ଟେକା ମାର। ଏଇଟା ଦେଖନ୍ତୁ ହାଇସ୍କୁଲ ଅଫିସ୍ ରୁମ୍ଟା, ଏଇଟା ହାଇସ୍କୁଲର, ଏଇଟା ଟାଇଟ୍ ଏବେ ନୂଆ ପଡ଼ିଛି, ରଙ୍ଗ ଦିଆ ସରିଲାଣି। ଆଉ ଦେଖନ୍ତୁ ଆଗକୁ ଦେଖାଉଛି, ଦେଖନ୍ତୁ ଏଇଟା ଦେଖନ୍ତୁ ଅଷ୍ଟମରେ ଆମେ ପଢ଼ୁ ଏଇଠି ବସିକି, ଏଇଠି କେତେ ଆମେ ଆଣ୍ଠେଇଛୁ, କେତେ ମାଡ଼ଗୋଳ କ'ଣ କେତେ ହେଇଛି। ଏଇଠି ଦେଖନ୍ତୁ ଅଷ୍ଟମରେ ଖାଇବା ପାଇଁ ରୋଷେଇ ହୁଏ, ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ ଅଷ୍ଟମରେ ରୋଷେଇ ହୁଏ, ଏଇଟା ରୋଷେଇ ରୁମ୍ ଦେଖନ୍ତୁ। ଏଇଟା ବହୁତ ପୁରୁଣା, ତଥାପି ପାଖାପାଖି 40 ବର୍ଷର ପୁରୁଣା ରୁମ୍, ଗୁଡ଼ା ତ ଭାଙ୍ଗି ସାରିଲାଣି। ଏଠି ବସନ୍ତି, ଆମେ ଏଇ ବାରଣ୍ଡାରେ ଅଙ୍ଗନବାଡ଼ିରେ ଆସି ବସୁ। ଏଇଠି ଦେଖନ୍ତୁ କେମିତି ପରିସ୍ଥିତି ଅବସ୍ଥା ହେଲାଣି, ଦେଖନ୍ତୁ। ଏଇଟା ଦେଖନ୍ତୁ ନବମ ଦଶମ କ୍ଲାସ, ଏଇଠି ଥରେ ମୁଁ ଗୋଡ଼ ଭାଙ୍ଗିଯାଇଥିଲା ପଡ଼ିକି। ଦେଖନ୍ତୁ ସ୍କୁଲ ତ ଏଇନା ବନ୍ଦ ଅଛି ଖରା ପାଇଁ, ଖରାଦିନ ଛୁଟି, ବହୁତ ସାରା ଖରା, ବହୁତ ଖରା ହେଉଛି, ଆପଣ ଦେଖୁଥିବେ। ୟୁ ପି ସ୍କୁଲର ମୁଁ ଦିତାଲା ଉପର ରୁମ୍ଟା ଆପଣଙ୍କୁ ଦେଖିନଥିନି, ଦେଖନ୍ତୁ। ସ୍କୁଲକୁ ଆସିବେ ନିଶ୍ଚୟ ବୁଲିକି ଯିବେ, ବହୁତ ଭଲ ସ୍କୁଲଟା ହେଇଛି। ଏଠି ଦେଖନ୍ତୁ ଅଗଷ୍ଟ 15 ଜାନୁଆରୀ 26ରେ ପତାକା ଉତ୍ତୋଳନ କରାଯାଏ, ଦେଖନ୍ତୁ। ଆମେ ଏଠି ବସିକି ସାରଙ୍କ ପାଖରେ ବହୁତ ମାଡ଼ ଗାଳି ଖାଇଛୁ। ଏଇଠି ଦେଖନ୍ତୁ ଆମେ ନବମରେ ଏଇଠି ବସୁ, ଦେଖନ୍ତୁ ଦେଖନ୍ତୁ ଗୋଟେ ଡଷ୍ଟବିନ୍ ହେଇଛି। ଛୁଆ ତ ବହୁତ କୋତରା କରନ୍ତି, ସେଥିପାଇଁ କାଗଜ ଫୋକାଡ଼ନ୍ତି, ଡଟ କାଗଜ ଖାତା କେତେ ଫୋକାଡ଼ନ୍ତି ଛୁଆବେଳେ, ସେଥିପାଇଁ ଡଷ୍ଟବିନ୍ ହେଇଛି ଫୋକାଡ଼ିବା ପାଇଁ। ଆଉ ଦେଖନ୍ତୁ ବାଉଁଶ ଉଦା ଏବେ ଭାଙ୍ଗି ଭୁଙ୍ଗା ଗଲାଣି, ଆମ ବେଳକୁ ଭଲ ଥିଲା ବହୁତ। ଆମେ ଏଠି ବୁଲୁ କେତେ ବସୁ, ଏଠି ଗୋଟେ ଆମ୍ବ ଗଛ ଥିଲା, ଆମ୍ବ ଝଡ଼େଇକି ଖାଉ ଖରାରେ। ଏଠି ଏଠି ମଧ୍ୟ ଆଗରୁ ପାଖାପାଖି 8 ବର୍ଷ ପୂର୍ବରୁ ଶନି ମନ୍ଦିର ଗୋଟେ ଥିଲା, ଏବେ ତ ଭାଙ୍ଗିକି ପଳେଇଛି, ଆଗରେ ହେଇଯାଇଛି, ଆପଣ ମୁଁ ଦେଖେଇବି, ଦେଖନ୍ତୁ ଏଠି ଆଉ କିଛି ନାହିଁ। ଗୋଟେ ଟାୱାର ଯାଇ ଖରାପ ହେଇ ପଡ଼ିଛି, ଆମେ ଆ ଉପରେ କେତେ ଚଢ଼ି କେତେ କ'ଣ ଖେଳୁ, ସେ ଦିନ ଆଗକୁ ଆସିବ। ଏ ଦେଖନ୍ତୁ ଟ୍ୟୁବ୍ୱେଲ୍, ଆମେ ଏଠି ଥାଳି ଫାଳିକି ଆସି ଧୁଁ, ଆଉ କେତେ ଏଇଠି ଆସି ପଡ଼ିଛୁ, ମାଡ଼ଗୋଳ ନାଗିଛୁ, କେତେ ପାଣି ଫୋକାଡ଼ା ପୋକଡ଼ ହେଇଛୁ, କେତେ କ'ଣ କରୁଛୁ, ସେ ଦିନ ଆଜି ପର୍ଯ୍ୟନ୍ତ ବି ଭୁଲି ହେଉନି। ଏ ଦେଖନ୍ତୁ ଫୁଲ ଗଛ, ମୁଁ ଏଇ ଫୁଲ ଗଛ ସବୁ ଲଗେଇଛି, ବିଶ୍ୱାସ କରିବେନି ଯଦି ପଚାରିକି ମଧ୍ୟ ବୁଝିନେବେ।
आशा कर ब्लॉग टी बहुत भल लगे ब्लॉग टी भल लगे चैनल लाइक करेंगे शेयर करेंगे और चैनल नुआ जिन सब्सक्राइब करें जहाँ बोलिए रही नमस्कार।